ୱେଲକମ୍ ଟୁ ଆଦିତ୍ୟ ଏକାଡେମୀ। ତ ବହୁତ ସାରା ପିଲାଙ୍କର କଲ୍ ଥିଲା, ମେସେଜ୍ ଥିଲା ଯେ ସାର୍ ଆମେ ଯେତେବେଳେ ପ୍ରିପାରେସନ୍ କରୁଛେ ତ ଆମକୁ ଓଡ଼ିଶାର ପାର୍ଟ ପ୍ରତି ଫୋକସ୍ କରିବାର ଅଛି କି ନାହିଁ। ଦ୍ୟାଟ୍ ମିନ୍ସ ଓଡ଼ିଶାର ଜୋଗ୍ରାଫି, ଓଡ଼ିଶାର ହିଷ୍ଟ୍ରି ଆଉ ଓଡ଼ିଶାର କରେଣ୍ଟ ଆଫେୟାର୍ କେତେ ଆସିଥାଏ। ଯଦି ଆମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଦେଖିବା, ମୋର୍ ଦେନ୍ 10 କୋଶ୍ଚିନ୍ ଓଡ଼ିଶାର ହିଷ୍ଟ୍ରି, ଜୋଗ୍ରାଫି ଆଉ କରେଣ୍ଟ ଆଫେୟାର୍ ସମସ୍ତଙ୍କୁ ମିଶେଇକରି ମୋର୍ ଦେନ୍ 10 କୋଶ୍ଚିନ୍ ଆସୁଛି। ଯଦି ଗୋଟେ ପିଲା ନିର୍ଦ୍ଦିଷ୍ଟ କିଛି ଚାପ୍ଟରକୁ କମ୍ପ୍ଲିଟ୍ କରିଦେଉଛି, ସେ ଆଖି ବୁଝିକିରି 10 ରୁ 5 ପାଖାପାଖି ନେଇ ଆସିବ। ଯେମିତିକି ଫିଜିକାଲ୍ ଡିଭିଜନ୍ ଅଫ୍ ଓଡ଼ିଶା, ଏଇଟା ଜୋଗ୍ରାଫିର ଗୋଟେ ପାର୍ଟ ଅଛି। ତୁମେ ଦେଖିଥିବ ପ୍ରତ୍ୟେକ ବର୍ଷ ଗୋଟେ ଲେଖା କୋଶ୍ଚିନ୍ ସେ ଟପିକ୍ରୁ ଆସେ। ଆଉ ହିଷ୍ଟ୍ରି କଥା ଆମେ ଯଦି କହିବା, ଓଡ଼ିଶାର ଯେଉଁ ଡାଇନାଷ୍ଟିକ୍ ଅଛନ୍ତି, ସେ କଳିଙ୍ଗ ଡାଇନାଷ୍ଟିକ୍ ହେଉ ବା ତୁମର ଗଙ୍ଗ ଡାଇନାଷ୍ଟିକ୍ ହେଉ ବା ଯେଉଁ ଯେଉଁ ସବୁ ଡାଇନାଷ୍ଟିକ୍ ଓଡ଼ିଶାରେ ସବୁ ଅଛନ୍ତି ବା ଓଡ଼ିଶାର ହିଷ୍ଟ୍ରିକୁ ନେଇକରି ଯାହା ସବୁ ପଏଣ୍ଟ ଆନିସେଣ୍ଟ ପାର୍ଟଟା, ପର୍ଟିକୁଲାର ମୁଁ କହୁଛି ଓଡ଼ିଶାର ଆନିସେଣ୍ଟ ପାର୍ଟଟା, ରୁ 2 ରୁ 3 କୋଶ୍ଚିନ୍ ସବୁବେଳେ ଆସେ। ତା ସହିତ ମଡର୍ଣ୍ଣ ପାର୍ଟ, ଯେମିତିକି ଗତ ବର୍ଷ ମହାତ୍ମା ଗାନ୍ଧୀଙ୍କ ବିଷୟରେ ପଚାରିଥିଲା, ତ ଆଉ ତା ପୂର୍ବରୁ ତୁମମାନଙ୍କ ସିପାହୀ ବିଦ୍ରୋହ ବିଷୟରେ ପଡ଼ିଥିଲା, ଯେମିତିକି ପାଇକ ବିଦ୍ରୋହ ବିଷୟରେ ପଚାରେ। ତ ଏସବୁ ପାର୍ଟରୁ ଗୋଟେ 2ଟା କୋଶ୍ଚିନ୍ ଆସେ। ଯଦି ତୁମେ ପର୍ଟିକୁଲାର ଆନିସେଣ୍ଟର କିଛି ଡାଇନାଷ୍ଟିକ୍, ଆଉ ମିଡ଼ିଆ ଭାଲ୍ର ଦରକାର ନାହିଁ, ମିଡ଼ିଆ ଭାଲ୍ ନ ପଡ଼ିଲେ ବି ଚଳିବ, ଆଉ ମଡ଼ର୍ଣ୍ଣ ମଡ଼ର୍ଣ୍ଣ ଏ 2ଟାକୁ କଭର୍ ଅପ୍ କରୁଛ, ଫିଜିକାଲ୍ ଡିଭିଜନ୍ ଅଫ୍ ଓଡ଼ିଶା କଭର୍ ଅପ୍ କରୁଛ, ଆଉ ଓଭରାଲି ଯେଉଁ କରେଣ୍ଟ ଆଫେୟାର୍ ଅଛି, ଆଉ ଓଡ଼ିଶାର ଯେଉଁ ବଜେଟ୍ ଅଛି, ଆଉ ଏତିକି ଜିନିଷ ତୁମେ ଯଦି କଭର୍ ଅପ୍ କରୁଛ, ତା ଅର୍ଥ ତୁମେ ମଧ୍ୟ କ୍ଲିୟର୍ କରିଦେବ ଯେ ପ୍ରିଲିମ୍ରେ ଆସୁଥିବା ଯେଉଁ 10 ରୁ ଏଭଳି ଯେଉଁ କୋଶ୍ଚିନ୍ ଆସୁଛି, 5+ କୋଶ୍ଚିନ୍ ନେଇ ଆସିବ, ତ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ରହେ। ତ ଏଇ ପାଇଁ ମୁଁ ଆମେ ଯେଉଁ ରାପିଡ୍ ଫାୟାର୍ ଯେଉଁ କ୍ଲାସ୍ ଚାଲିଛି, ଯେଉଁଟାକି 399 ଆଦିତ୍ୟ ଏକାଡେମୀ ଆପ୍ଲିକେସନ୍ରେ, ଆଜିଠାରୁ ପର୍ଟିକୁଲାର ଗୋଟିଏ ସପ୍ତାହ ଟୋଟାଲ ଓଡ଼ିଶା ଉପରେ ଆମେ ପଢ଼ିବା। ଓଡ଼ିଶାର ବଜେଟ୍, ଓଡ଼ିଶାର ହିଷ୍ଟ୍ରି, ଓଡ଼ିଶାର ଜୋଗ୍ରାଫି ଆଉ ଓଡ଼ିଶାର କରେଣ୍ଟ ଆଫେୟାର୍, ଯାହା ବି କିଛି ଇମ୍ପୋର୍ଟାଣ୍ଟ ଥିବ ଏ ସପ୍ତାହରେ ତୁମମାନଙ୍କୁ ଦିଆଯିବ। ଯେଉଁ ପିଲା ରାପିଡ୍ ଫାୟାର୍ ଜଏନ୍ କରୁନା, କାଇଣ୍ଡଲି ଜଏନ୍ କରିଛ, କାହିଁକି ନା ସମୟ ଥରେ ଗଲା ପରେ ଫେରେନା। ତ ତୁମକୁ ଏଇଠି ରାପିଡ୍ ଫାୟାର୍ରେ ସମସ୍ତ ଜିନିଷ ଦିଆଯାଉଛି, ତୁମକୁ GK'ରେ ସମସ୍ତ ପାର୍ଟ ଦିଆଯାଉଛି, CSAT ପେପର୍ ଦିଆଯାଉଛି, ଇଭେନ୍ ତୁମକୁ ଓଡ଼ିଶାର ମଧ୍ୟ ସମସ୍ତ ପାର୍ଟ ବି ଦିଆଯିବ। ତ ଗୋଟେ ଇମ୍ପୋର୍ଟାଣ୍ଟ ତୁମମାନଙ୍କ ପାଇଁ ରହିବ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରେ। ତ ଏବେଠାରୁ ନିଜେ ନିଜର ରୁଟ୍କୁ ପରଫେକ୍ଟ ମାର୍ଗରେ ନିଅ, ଯେମିତିକି 100 କୋଶ୍ଚିନ୍ରୁ 40+ କୋଶ୍ଚିନ୍ କରିପାରୁଥିବ ଆଉ ଏ ବର୍ଷ ସିଲେକ୍ସନ୍ ନଥିବ। ତ ଥ୍ୟାଙ୍କ ୟୁ ଷ୍ଟୁଡେଣ୍ଟ। ତ ଏଗେନ୍ ଯାଇ ପ୍ଲେ ଷ୍ଟୋର୍ରୁ ଆଦିତ୍ୟ ଏକାଡେମୀ ଆପ୍ଲିକେସନ୍ ଡାଉନଲୋଡ଼୍ କର, ଆଉ ଏନି ଡାଉଟ୍ ଥିଲେ ମୋତେ କଲ୍ କରିବ 9937953590। ତ ଥ୍ୟାଙ୍କ ୟୁ ଷ୍ଟୁଡେଣ୍ଟ।